ପାକିସ୍ତାନ ଉପରେ ଭାରତ ପ୍ରତିଶୋଧ ନେଇ ଯେମିତି ଝେଲମ ନଦୀର ପାଣି ସବୁ ବିନା ସୂଚନାରେ ଛାଡି ଦେଇଥିଲା, ସେମିତି ଏବେ ଝାଡଖଣ୍ଡର ପାଣି ମାଡି ଆସିଛି ଓଡିଶାକୁ। ଭାରତ ପୁରା ପାକିସ୍ତାନକୁ ବୁଡେଇ ଦେଇଥିଲା, ଆଉ ଏବେ ଝାଡଖଣ୍ଡ ବୁଡେଇ ଦେଲା ବାଲେଶ୍ୱରକୁ। ବିନା ବର୍ଷାରେ ଭାସିଗଲା ବାଲିଆପାଳ। ଖାଲି ବାଲିଆପାଳ ନୁହଁ, ବାଲେଶ୍ୱର ଜିଲ୍ଲାର ବସ୍ତା, ଭୁଗୁରାଇ, ଜଳେଶ୍ୱର ଏବଂ ବାଲିଆପାଳ, ଏମିତିକି 4ଟି ବ୍ଲକକୁ ଏବେ ବୁଡେଇ ରଖିଛି ବନ୍ୟା ପାଣି। ହେଲେ ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା ହଉଛି ନା ଏଠି ଠୁପେ ବର୍ଷା ହେଇଛି ନା ଟିକେ ପବନ ବହିଛି। ଦେଖନ୍ତୁ ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି। ଘର ବୁଡିଛି, ରାସ୍ତା ବି ବୁଡିଛି। ରାତିରେ ଶୁଖିଲା ପଡିଥିଲା, ଆଉ ରାତି ପାଇଲା ବେଳକୁ ସବୁ କିଛି ପାଣି ଭିତରେ। ସୁବର୍ଣ୍ଣ ରେଖାରେ ବନ୍ୟା ପାଣି ଲୋକଙ୍କର ଏମିତି ଦୁର୍ଦ୍ଦଶା କରିଛି। ଗାଁ ଦାଣ୍ଡରେ ଅଣ୍ଟା ଉଞ୍ଚର ପାଣି ଲହଡି ମାରୁଛି, ଆଉ ଲୋକମାନଙ୍କର ଘର ଭିତରେ ବି ପାଣି ପଶିକି ରହିଛି। ଆଉ ବିଚରା ଲୋକେ ନଦୀ ବନ୍ଧ ଆଡିରେ ଜରି ଟାଙ୍ଗି ରହୁଛନ୍ତି। ଯେଉଁଠି ଆଗରୁ ଚାଲିକି ସାଇକେଲ, ମୋଟର ସାଇକେଲ ନେଇକି ଲୋକେ ଯାଉଥିଲେ, ସେଇଠି ଏବେ ଡଙ୍ଗାରେ ଯିବାକୁ ପଡିଛି। ସୁବର୍ଣ୍ଣ ରେଖାର ବନ୍ୟା ଜଳ ଏମିତି ଦୁର୍ଦ୍ଦଶା କରିଛି।